ଦର୍ଶକ ବନ୍ଧୁ, କ'ଣ ଆପଣ ରାତିରେ ଡେରି ପର୍ଯ୍ୟନ୍ତ ଅନିଦ୍ରା ରହୁଛନ୍ତି କି? ତେବେ ଏହା ଏକ ଘୋର ପ୍ରମୁଖ ସମସ୍ୟା ନେଇ ଆସିବ ଆପଣଙ୍କ ପାଇଁ। ତେବେ ଆସନ୍ତୁ ଜାଣିବା ଗବେଷକଙ୍କ ମତରେ ଏହା କ'ଣ ଏବଂ କ'ଣ ସମସ୍ୟା ଆସିବ ଆପଣଙ୍କ ଜୀବନ ପ୍ରତି। ଦର୍ଶକ ବନ୍ଧୁ, ବହୁ ଗବେଷକଙ୍କ ମତରେ ଏକ ସାଧାରଣ ମନୁଷ୍ୟ ପାଇଁ ଦୈନିକ ଅତି କମରେ 7ରୁ 8 ଘଣ୍ଟାର ନିଦ ଜରୁରୀ ଅଟେ। ଏଥିରୁ ବିଚ୍ୟୁତି ଘଟିଲେ ଏହା ମନୁଷ୍ୟ ପାଇଁ ବେଶ୍ କ୍ଷତିକାରକ। ତେଣୁ ପ୍ରକୃତରେ ପର୍ଯ୍ୟାପ୍ତ ପରିମାଣରେ ନିଦର ଅଭାବରେ କି କି ଅସୁବିଧା ହୁଏ, ତେବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ସୁନ୍ଦର ସ୍ୱାସ୍ଥ୍ୟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହି ଏବଂ ଏହିପରି ଆଗକୁ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ସାଧାରଣ ଭାବରେ ରାତିରେ ଯଥେଷ୍ଟ ପରିମାଣର ବିଶ୍ରାମ ପ୍ରତ୍ୟେକ ମନୁଷ୍ୟ ଲାଗି ଆବଶ୍ୟକ। ଦିନ ତମାମରେ ମଣିଷ କରୁଥିବା ଉଭୟ ଶାରୀରିକ ଓ ମାନସିକ ପରିଶ୍ରମ ପାଇଁ ରାତିରେ ଭଲ ନିଦ ହେବା ଜରୁରୀ। କିନ୍ତୁ ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଯଥେଷ୍ଟ ପରିମାଣର ନିଦ ଏକ ସ୍ୱପ୍ନ ଭଳି ମଧ୍ୟ ଲାଗୁଛି। ଠିକ୍ ଭାବରେ ନିଦ ନ ହେବା ଏକ ରୋଗର ରୂପ ନେବାକୁ ମଧ୍ୟ ବସିଲାଣି। କିଛି ଲୋକ ରୋଗ କାରଣରୁ ନିଦ ନ ହେଉଥିବା କହୁଥିବା ବେଳେ ଆଉ କିଛି ଲୋକ ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଅନିଦ୍ରା ହେବା କଥା କହୁଛନ୍ତି। ବର୍ତ୍ତମାନର ଯୁବପିଢ଼ି ଆଧୁନିକୀକରଣ ଓ ସାମାଜିକ ଗଣମାଧ୍ୟମରେ ଏତେ ମାତ୍ରାରେ ମଜିଯାଉଛି ଯେ ଦିନ ଓ ରାତିର ଅନ୍ତର ଭୁଲି ଯାଉଛି। କେହି କେହି ମଧ୍ୟ ରାତିକୁ ନିଜର ସଫଳତାର ମନ୍ତ୍ର ରୂପେ ବାଛି ନେଇଛନ୍ତି। କିନ୍ତୁ ଏସବୁ ମଧ୍ୟରେ ରାତି ଅନିଦ୍ରା ହେବା ଓ ଡେରି ରାତି ପର୍ଯ୍ୟନ୍ତ ଚାହିଁବା ଯୋଗୁଁ ମନୁଷ୍ୟ ଶରୀର ଉପରେ ପଡ଼ୁଥିବା କୁପ୍ରଭାବ ବିଷୟରେ ଆଜିର ମଣିଷ ଅବଗତ ସମ୍ପୂର୍ଣ୍ଣ ରୂପେ ନାହାନ୍ତି। ଭବିଷ୍ୟତରେ ଏହି ଅଭ୍ୟାସ କେତେ ଭୟାବହ ରୂପ ନେଇପାରେ, ବୋଧହୁଏ ମଣିଷ ତାହା ପାସୋରି ଯାଇଛି। ଅନିଦ୍ରା ହେବା ଲାଗି ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ଏଭଳିକି ଏଥିଲାଗି ମନୁଷ୍ୟ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଡେରି ରାତି ପର୍ଯ୍ୟନ୍ତ ଚାହିଁବା କାରଣରୁ କ'ଣ ଆମ ଶରୀର ଉପରେ ପ୍ରଭାବ ପଡ଼ିଥାଏ। ରୋଗାକ୍ରାନ୍ତ ହେବାର ସମ୍ଭାବନା। ଗବେଷଣାରୁ ଜଣାଯାଏ ଯେ ଦୈନିକ 6 ଘଣ୍ଟାରୁ କମ୍ ସମୟ ଶୋଉଥିବା ବ୍ୟକ୍ତିମାନଙ୍କ କ୍ଷେତ୍ରରେ ମଧୁମେହ, ଷ୍ଟ୍ରୋକ୍ ଏବଂ ହୃଦଘାତ ଜନିତ ରୋଗ ବେଶୀ ପରିମାଣରେ ଦେଖାଯାଇଥାଏ। ଅତ୍ୟଧିକ ରକ୍ତଚାପ। ଉତ୍ତମ ନିଦ ମଣିଷକୁ ମାନସିକ ଚାପମୁକ୍ତ କରାଇବାରେ ସହାୟକ ହୁଏ ଏବଂ ଏହା ରକ୍ତଚାପକୁ ନିୟନ୍ତ୍ରଣ ମଧ୍ୟ କରାଇଥାଏ। କିନ୍ତୁ ଅଧିକ ସମୟ ଚାହିଁବା ଫଳରେ ରକ୍ତଚାପ ବଢ଼ିବା ସହ ହୃଦଘାତ ଓ ଯକୃତ ଜନିତ ସମସ୍ୟା ଦେଖା ଦେଇଥାଏ। ରୋଗ ପ୍ରତିରୋଧକ ଶକ୍ତିରେ ହ୍ରାସ। ପ୍ରତ୍ୟେକ ମନୁଷ୍ୟ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ରହିଥାଏ, ଯାହା ବାହ୍ୟ ଜୀବାଣୁ କବଳରୁ ମଣିଷ ଶରୀରକୁ ସୁରକ୍ଷା ପ୍ରଦାନ କରିଥାଏ। କିନ୍ତୁ 6 ଘଣ୍ଟାରୁ କମ୍ ସମୟ ଶୋଉଥିବା ବ୍ୟକ୍ତିମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହେବା ସହିତ ଦେହ ଅସୁସ୍ଥ ଥିବା ସମୟରେ ନେଉଥିବା ବିଭିନ୍ନ ପ୍ରକାର ଟୀକାର ପ୍ରଭାବ ଅପେକ୍ଷାକୃତ କମ୍ ଦେଖାଯାଇଥାଏ। ମାନସିକ ଦୁଶ୍ଚିନ୍ତା। କମ୍ ସମୟରେ ଶୋଉଥିବା ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ମାନସିକ ଚିନ୍ତାର ଶିକାର ହୋଇଥାନ୍ତି। ଏହାର ପ୍ରମୁଖ କାରଣ ହେଉଛି କମ୍ ଶୋଇବା ଫଳରେ ଶରୀରରେ ଥିବା ଷ୍ଟ୍ରେସ୍ ହରମୋନ୍ ଅଧିକ ମାତ୍ରାରେ ନିର୍ଗତ ହୋଇଥାଏ, ଯାହାଫଳରେ ଲୋକଟି ମାନସିକ ଯନ୍ତ୍ରଣାର ସମ୍ମୁଖୀନ ହୋଇଥାଏ ଓ ମାନସିକ ଦୁଶ୍ଚିନ୍ତା ଲୋକଟିକୁ ଅଧିକରୁ ଅଧିକ ଦୁର୍ବଳ କରିଦେଇଥାଏ। ସୃଜନଶୀଳତାରେ ହ୍ରାସ। ବିଜ୍ଞାନ ଅନୁସାରେ ମଣିଷର ମସ୍ତିଷ୍କ ତଥ୍ୟ ସଂଗ୍ରହ କରିବା ଏବଂ ତାର ସହିତ ତଥ୍ୟଗୁଡ଼ିକୁ ଗଚ୍ଛିତ କରି ରଖିବାରେ ସହାୟକ ହୋଇଥାଏ। କିନ୍ତୁ ଉପଯୁକ୍ତ ନିଦର ଅଭାବରୁ ମସ୍ତିଷ୍କର ଠିକ୍ ଭାବେ କାର୍ଯ୍ୟ କରିପାରେ ନାହିଁ ଏବଂ ଏହା ଫଳରେ କେତେକ କ୍ଷେତ୍ରରେ ମଣିଷ ତା'ର ସ୍ମୃତିଶକ୍ତି ହରାଇ ବସେ। ନକାରାତ୍ମକ ଭାବନା ବଢ଼ିବା। ଶାରୀରିକ ଥକାପଣ ଯୋଗୁଁ କେତେକ ସମୟରେ ମନୁଷ୍ୟର ଭାବନା ଉପରେ ତା'ର ନିୟନ୍ତ୍ରଣ ରହିନଥାଏ ଏବଂ ମନୁଷ୍ୟର ମନ ଭିତରେ ନକାରାତ୍ମକ ଭାବନା ବଢ଼ିବା ଆରମ୍ଭ ହୋଇଯାଏ। ଫଳସ୍ୱରୂପ ବ୍ୟକ୍ତିଟି ଚିଡ଼ିଚିଡ଼ା, ରାଗିବା ପ୍ରଭୃତି ନକାରାତ୍ମକ ଦିଗ ଦେଇ ଗତି କରିଥାଏ। ଏହି ନକାରାତ୍ମକ ଚିନ୍ତାଧାରା ମନୁଷ୍ୟକୁ ମାନସିକ କ୍ଷେତ୍ରରେ ମଧ୍ୟ ଦୁର୍ବଳ କରିଦେଇଥାଏ। ନିଷ୍ପତ୍ତି ନେବାରେ ଅପାରଗତା। ମନୁଷ୍ୟର ମସ୍ତିଷ୍କରେ ଥିବା ଅନେକ ଗୁଡ଼ିଏ ବିଶେଷ ଅଂଶ ତା'ର ବିଭିନ୍ନ ନିଷ୍ପତ୍ତି ଓ ଚୟନ ପ୍ରକ୍ରିୟାରେ ସାହାଯ୍ୟ କରନ୍ତି। କିନ୍ତୁ ମସ୍ତିଷ୍କକୁ ଯଥେଷ୍ଟ ପରିମାଣରେ ଆରାମ ନ ମିଳିବା ଫଳରେ ନିଷ୍ପତ୍ତି ନେବା ଓ ଭୁଲ ଠିକ୍ ନିର୍ଣ୍ଣୟ କରିବାରେ ମଣିଷ ମଧ୍ୟରେ ଅପାରଗତା ଦେଖାଦେଇଥାଏ। ଦୃଷ୍ଟିଶକ୍ତି ଜନିତ ସମସ୍ୟା। ଅଧିକ ସମୟ ଚେଇଁ ରହିବା ଫଳରେ ମଣିଷର ଦୃଷ୍ଟିଶକ୍ତି ପ୍ରଭାବିତ ହୋଇଥାଏ। ଆଖିକୁ ଯଥେଷ୍ଟ ଆରାମ ନ ମିଳିବା ଯୋଗୁଁ ଚକ୍ଷୁ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ସେହିଭଳି କେତେଗୁଡ଼ିଏ ସମସ୍ୟା ହେଲା ଆଖିକୁ ଝାପ୍ସା ଦେଖାଯିବା ଓ ଆଖି ବ୍ୟଥା କରିବା ପ୍ରଭୃତି। ଓଜନ ବୃଦ୍ଧି। ଅନେକ ଗୁଡ଼ିଏ ଅଧ୍ୟୟନ ଅନୁଯାୟୀ ବେଶୀ ରାତି ପର୍ଯ୍ୟନ୍ତ ଅନିଦ୍ରା ରହୁଥିବା ଲୋକମାନଙ୍କ କ୍ଷେତ୍ରରେ ଓଜନ ବଢ଼ିବା ଭଳି ସମସ୍ୟାମାନ ଦେଖାଦେଇଥାଏ। ଆମେରିକାରେ ପ୍ରକାଶିତ ହେଉଥିବା ହ୍ୟୁମାନ୍ ବାୟୋଲୋଜି ନାମକ ଏକ ଜର୍ନାଲର ତଥ୍ୟ ଅନୁସାରେ ନିଦ କମ୍ ହେବା ଫଳରେ ଶରୀରରେ ଭୋକ ବୃଦ୍ଧି କରାଉଥିବା ହରମୋନ୍ କ୍ଷରଣ ବାଧାପ୍ରାପ୍ତ ହୋଇଥାଏ, ଯାହାଫଳରେ ଭୋକ ନ ଲାଗିବା ସହିତ ଖାଇବା ପ୍ରତି ଆଗ୍ରହ କମିଯିବା ଭଳି ସମସ୍ୟା ଦେଖାଦେଇଥାଏ। ଦୁର୍ଘଟଣା ପ୍ରବଣତା। କେତେକ ବୈଜ୍ଞାନିକଙ୍କ ପରୀକ୍ଷା ଅନୁସାରେ ମଦ୍ୟପଙ୍କ ଅପେକ୍ଷା ରାତି ଅନିଦ୍ରା ହୋଇ ଗାଡ଼ି ଚଳାଉଥିବା ଲୋକଙ୍କ କ୍ଷେତ୍ରରେ ଦୁର୍ଘଟଣା ଅପେକ୍ଷାକୃତ ଅଧିକ ଦେଖାଯାଏ। ରାତିରେ ଠିକ୍ ଭାବରେ ନ ଶୋଇବା ହେତୁ ଗାଡ଼ି ଚଳାଇବା ସମୟରେ ସେମାନଙ୍କର ଧ୍ୟାନ ରାସ୍ତା ଉପରେ ରହିନଥାଏ। ତେଣୁକରି ଏହି ସମସ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ଦୁର୍ଘଟଣା ପ୍ରବଣତା ଅଧିକ ରହିଥାଏ। ଏହି ପ୍ରମୁଖ କାରଣକୁ ବାଦ୍ ଦେଲେ ଆହୁରି ଅନେକ କାରଣ ରହିଛି ଯାହା ନିଦର ଅଭାବରୁ ହୋଇଥାଏ। ଏହି ସମସ୍ୟା ମଧ୍ୟରେ ବିଭିନ୍ନ ଚର୍ମଜନିତ ସମସ୍ୟା ଯଥା ଚର୍ମ ଶୁଷ୍କ ହୋଇଯିବା, ଚର୍ମଜନିତ ରୋଗ ଦେଖାଦେବା ଇତ୍ୟାଦି ରହିଛି। ଆହୁରି ମଧ୍ୟ ନିଦ ଅଭାବରୁ ବୈବାହିକ ଜୀବନରେ ଅନେକ ଅସୁବିଧା ଦେଖାଦେଇଥାଏ। ତେଣୁ ମନୁଷ୍ୟର ଶରୀର ଓ ମସ୍ତିଷ୍କକୁ ଠିକ୍ ଭାବରେ କାମ କରିବା ଲାଗି ନିଦ ନିତାନ୍ତ ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।